ଆପଣଙ୍କୁ ମୋର ଅଭିନନ୍ଦନ ଓ ନମସ୍କାର। ମୋ ନାମ ଶୁଭଲକ୍ଷ୍ମୀ ସ୍ୱାଇଁ। ମୁଁ ଚତୁର୍ଥ ଶ୍ରେଣୀର ଏକ ଛାତ୍ରୀ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଆସିଛି। ଆମର ସବୁଠାରୁ ପ୍ରିୟ ଦିନ ହେଉଛି ଶିଶୁ ଦିବସ। ତେଣୁ ମୁଁ ଏହି ଶିଶୁ ଦିବସ ଅବସରରେ କିଛି କଥା କହିବା ପାଇଁ ଚାହୁଁଛି। ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଆମେ ଶିଶୁ ଦିବସ ପାଳନ କରୁଛୁ। ଏହା ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁ ସମସ୍ତ ଶିଶୁ ତାଙ୍କୁ ସ୍ନେହରେ ଚାଚା ନେହୁର ବୋଲି ଡାକୁଥିଲେ। ଚାଚା ନେହୁର ଶିଶୁମାନଙ୍କୁ ଫୁଲ ସହିତ ତୁଳନା କରିଥିଲେ। ସେ କହିଥିଲେ, ଶିଶୁମାନେ ହେଉଛନ୍ତି ବଗିଚାର ଫୁଲ। ତାଙ୍କୁ ଭଲ ଭାବରେ ଦେଖଭାଲ କଲେ ସେ ଅନେକ ସଫଳତା ଦେବେ ଓ ଦେଶକୁ ଗୌରବ କରିବେ। ଆଜି ଆମେ ଯେ ଶିଶୁ ଦିବସ ପାଳନ କରୁଛୁ, ଏହା କେବଳ ଖେଳ, ନାଚ, ଗୀତ ପାଇଁ ନୁହେଁ। ଏହା ହେଉଛି ଆମ ଜୀବନର ଶିଶୁତ୍ୱକୁ ଉଜାଗର କରି ଭଲ ମଣିଷ ହେବାର ପ୍ରେରଣା ନେବା ଦିନ। ଆମ ଜୀବନରେ ଶିଶୁ ଅବସ୍ଥା ସବୁଠାରୁ ମିଠା ଅବସ୍ଥା। ଏହି ସମୟରେ ଆମେ ହସୁ, ଖେଳୁ, ଶିଖୁ ଓ ଜୀବନର ମୂଳ ମନ୍ତ୍ରକୁ ବୁଝୁ। ଶିଶୁ ଦିବସ ଆମକୁ ମନେ ପକାଏ ଯେ ଆମେ ଶିକ୍ଷାରେ ଆଗକୁ ବଢ଼ିବା ଉଚିତ। ଆମେ ନୀତି, ଶିଷ୍ଟାଚାର ଓ ମାନବତାର ମୂଲ୍ୟକୁ ଅନୁସରଣ କରିବା ଉଚିତ। ଆମେ ଶିକ୍ଷକ, ପିତାମାତା, ବଡ଼ମାନଙ୍କୁ ସମ୍ମାନ କରିବା ଉଚିତ। ଶିଶୁମାନେ ହେଉଛନ୍ତି ଆଲୋକର ପ୍ରତୀକ। ସେମାନେ ଅନ୍ଧକାରକୁ ଦୂର କରନ୍ତି। ଶିଶୁମାନେ ହେଉଛନ୍ତି ଆଶାର ପ୍ରତୀକ। ସେମାନେ ଦେଶକୁ ନୂଆ ଦିଗ ଦେଖାନ୍ତି। ଚାଚା ନେହୁର ଶିଶୁମାନଙ୍କ ପାଇଁ ଅନେକ କାମ କରିଛନ୍ତି। ସେ ଚାହୁଁଥିଲେ ପ୍ରତ୍ୟେକ ଶିଶୁ ଶିକ୍ଷା ପାଉ, ସୁସ୍ଥ ରହୁ ଓ ସୁଖୀ ଜୀବନ ଜିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।